ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ପୂର୍ତ୍ତ ବିଭାଗ ଅଧୀନସ୍ଥ ଚାନ୍ଦପୁର ଠାରୁ ରଣପୁର ପର୍ଯ୍ୟନ୍ତ ରାସ୍ତା କାମଟିର ଅଟକଳ ପରିମାଣ 19 କୋଟି ବ୍ୟୟ ମଞ୍ଜୁର କରାଯାଇଥିବା ବେଳେ କାମ ଅତି ନିମ୍ନମାନର ଦେଖିବାକୁ ମିଳିଛି। ଜେଇଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ତାଙ୍କ ଅନୁପସ୍ଥିତି ଏବଂ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ସାଧାରଣ ଲୋକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଥିଲେ ବି ଉଚ୍ଚ ପଦାଧିକାରୀଙ୍କର ମୌନ ବ୍ରତ ଅଲଗା ଦିଗକୁ ସଙ୍କେତ କରୁଛି। ବାରମ୍ବାର ଖବର ପ୍ରସାରଣ ପରେ ବି ସ୍ଥାନୀୟ ବିଧାୟକ ମନ୍ତ୍ରୀଙ୍କର ରାସ୍ତାର ଏହି ସମସ୍ୟା ପ୍ରତି କ'ଣ ପାଇଁ ଗୁରୁତ୍ୱ ଦେଉନାହାନ୍ତି ତାହା ସର୍ବସାଧାରଣରେ ଆଲୋଚନା ହେଉଛି। ରାସ୍ତା ନିର୍ମାଣରେ ପାଣି ନ ପଡ଼ିବାରୁ ଯାନବାହନ ଯାତାୟାତ ବେଳେ ଧୂଳି ଉଡ଼ି ପରିବେଶ ନଷ୍ଟ କରିବା, କଲଭର୍ଟରେ ନିମ୍ନମାନର ରଡ୍ ବ୍ୟବହାର, 2 ଦିନ କାମ ପରେ ପିଚୁରୁ ଚିପ୍ସ ଉଠିବା ଆଦି ସମସ୍ୟାର ଜଣାପଡ଼ୁଛି ଯେ କେତେ ଦୂର କାମ ଠିକ୍ ହେଉଛି। ଅଫିସ ରେଜିଷ୍ଟରରେ ଜେଇଙ୍କର ଉପସ୍ଥିତ ଦର୍ଶାଉଥିବା ବେଳେ ମାସ ମାସ ଧରି ଅନୁପସ୍ଥିତ ରହିବା ଦ୍ୱାରା କାମ ଅନିୟମିତତା ପାଇଁ ରାସ୍ତାରେ ଯାତାୟାତ କରୁଥିବା ଜନସାଧାରଣଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ସଞ୍ଜୟ କୁମାର ମହାରଣା, ମୁଁ ଏଇ ରଣପୁର ଅଞ୍ଚଳବାସୀର। ଆଉ ଏଠି ଯେଉଁ ରାସ୍ତା କାମ ହେଉଛି ବହୁତ ଅତି ନିମ୍ନମାନର, ଆଉ ସରକାର ବହୁତ କୋଟି କୋଟି ଟଙ୍କା ଆସୁଛି, ଏଠି ଯେଇ କଣ୍ଟ୍ରାକ୍ଟର ସବୁ ଡ୍ୟୁଟି ଖାଉଛନ୍ତି, ଆଉ କାମ ଠିକ୍ସେ ହେଇପାରୁନି, ଭଲ କାମ ହେଇନି ବି ଏଠି। ଏଠି ଏବେ ରିସେଣ୍ଟ କାମ ହୋଇଥିଲା, ଯେଉଁ କାମର ଅବସ୍ଥା ଆ ପ୍ରତି କ'ଣ କହିବେ? ରିସେଣ୍ଟ କାମ ପୁଣି ଏଠି ଗୋଡ଼ି ମାଟି ସବୁ ଉଠିପାରିଲାଣି, ଗୋଡ଼ି ଫୁଡ଼ି ଉଠିଲାଣି, କିଛି ବି ଭଲ ପକାଉନାହାନ୍ତି ବି ଯେଇ କଣ୍ଟ୍ରାକ୍ଟର। ମୋ ନାଁ ଭଗବାନ ଚୌଧୁରୀ, ଆମର ରଣପୁର। କାମଟା ଏବେ ବର୍ତ୍ତମାନ ନିମ୍ନମାନର ହେଉଛି, ସବୁ ତ ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ରାସ୍ତାରେ ଦୁର୍ଘଟଣା ହେଉଛି, ଆଜ୍ଞା ଅନ୍ଧାର ରାତିରେ ଯିବା ଆସିବା କଲା ବେଳକୁ ଅସୁବିଧା ହେଉଛି। ଏଥିପ୍ରତି ଆମେ କାହାକୁ ଦାୟୀ କରିବା ଏଇ କାମ ପାଇଁ? ଏଥିପାଇଁ ଆମର ସରକାରଙ୍କର କିଛି ରହୁଛି ମୁଖ୍ୟ ଭୂମିକା ଦାୟୀ, ଆଉ କଣ୍ଟ୍ରାକ୍ଟର ଜେଇ ବିଡ଼ିଓ ଏମାନଙ୍କର ମଧ୍ୟ କିଛିଟା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏଥିରେ। ସେ ବର୍ତ୍ତମାନ ଇଏ ଯେଉଁ ଇଲେକ୍ସନ୍ ସମୟ ତ ଏ ଲୋକ ଦେଖାଣିଆ ଭାବରେ କାମ ସବୁ ଚାଲିଛି, କେତେ ଦୂର ଏଇଟା ସମ୍ଭବ ଠିକ୍ ହେଇପାରିବ ଏଇଟା ଆଗକୁ ସମୟ କହିବ। ମୋ ନାଁ ପବିତ୍ର କୁମାର ସାମନ୍ତରାୟ, ଆମ ଘର ହେଲା ନରସିଂହପୁର ଜିପି। ରୋଡ଼ ତ ଅତି ନିମ୍ନମାନ, ଧୂଳି ଧୂସ ତ ଉଡ଼ୁଛି, ପାଣି ପକେଇବା ଟିକେ ନାହିଁ, ଧୂଳି ଉଡ଼ିକି ଲୋକମାନଙ୍କର ଯେଉଁଭଳିଆ ଆମେ ଯାତାୟାତ କରୁଛୁ ଯେଉଁଭଳିଆ ସମସ୍ୟା ତା ତ କହିବାର ନାହିଁ। ତା ସହିତ ଯେଉଁଭଳିଆ ପିଚୁ ପଡ଼ୁଛି, ଯେଉଁ ପିଚୁ ଗୁଡ଼ା ପକଉଛି ସେଇଟା ଉଠି ମନ ଆଜି ପକେଇଲେ କାଲି ମଧ୍ୟ ଉଠି ଉଠି ଯାଉଛି, ଏଇସବୁ ସମସ୍ୟା ଅତି ନିମ୍ନମାନର କାମ, ଭଲ କାମ ହେଉନାହିଁ, ଇଏ ଗୋଟେ ପିସି ଘୋଟାଲା କାମ ଚାଲିଛି। ଏଥିରେ ମନ୍ତ୍ରୀ ଯନ୍ତ୍ରୀ ବେତ ଆଉ କିଏ, ଆମ ସାଧାରଣ ଲୋକ ଏଥିରେ କ'ଣ ଅଛି? ହେଉନାହିଁ, ଆମ ଆମ କର ଟିକସ ପଇସାଟାକୁ ଧ୍ୱଂସ କରୁଛନ୍ତି। ଆଉ କାମ ସବୁ ଖୋଲାବୁ ହେଉଛି, କାମ ଭଲ ହେଉନି, କୋଟି କୋଟି ଟଙ୍କା କାମ ଖର୍ଚ୍ଚ ଆସୁଛି ନା ନାହିଁ, କାମ ଭଲ ହେଉନି, ଏଥିପାଇଁ ଦାୟୀ କିଏ? ସେ ଜେଇ ଏମାନେ ସବୁ କଣ୍ଟ୍ରାକ୍ଟର, ଏମାନେ ଦାୟୀ ହେବେ ନା ଆଉ କିଏ ଦାୟୀ ହେବ? ଦେଖ କହିଲେ ପ୍ରଭୁ। ରଣପୁରରୁ ମଧୁସୂଦନ ପରିଡ଼ାଙ୍କ ରିପୋର୍ଟ, କାମ୍ୟାପ ଟିଭି।